नमस्कार ओडिशा प्राइम बुलेटिन को स्वागत करछु बापी एबे देखिबा संपूर्ण खबर। जयपुर सहर गोपबंधु नगर निकट रे आज भोर सका 4:20 समय रे पुलिस पेट्रोलिंग समय रे एक तीन जनिया डकायत दल सेठार एक डकायत करबा पई उद्यम करथिले। जयपुर टाउन पुलिस गाड़ी को देखि बसी पड़थिले, हेले पुलिस सेमान को पीछा करथिला। डकायत माने पुलिस ऊपर को दुई राउंड गुली चालना करथिले, सेपटे डकायत को काबू करबा पई पुलिस पक्षरु मध्य दुई राउंड गुली चालना करा जायथिला। हेले तीन जन डकायत चंपट मारथिबा बळे पुलिस घटनास्थल रु गोटे गुली जबत करबा सह तीन जन डकायत को नाम जानिथिबा कहि। प्रबल वर्षा जो कोरापुट जिले में विभिन्न स्थान में संपूर्ण भाव में गाड़ी चलाचल ठप हो जाएगी। कोरापुट जिलार बोरीगुमा ब्लॉक में प्रबल वर्षा जो रास्तार पानी जावासवा करुवा बेले बोरीगुमा बिरजापुर ब्रिज भांगी जाता बेले ओडिशा छत्तीसगढ़ गाड़ी चलाचल संपूर्ण रूपे ठप हो जाएगी, फल जनजीवन अस्तव्यस्त हो पड़ी। मालकानगिरी जिला खाइरपुटे देखा मिली एक अभावन घटना। गैस टांकी पाइप लिक हो निआ लगिव तीन जन बोलबम भक्त आहत होती, सेमान को खैरपुट गोष्ठी स्वास्थ्य केन्द्र में भर्ती कर। बोलबम भक्त बालीमेलार गुप्तेश्वर जाता बेले गत काली खैरपुट ठारे रात्रि जापन कर आज सका समस्त भक्त काउड़ी धरी बाहरी कि खबर मिली आहत तीन जन रोसेया बोली जमापड़ी। एम सका जलखिया रंधन करुवा बेले गैस पाइप लिक हो हठात निआ लगी जहाँफल एपरी एक अभावन घटना घटी। समस्त तीन जन को प्राथमिक चिकित्सा पर निज घर बालीमेला को पठाइ दी जाइए चिकित्सा करुवा डाक्तर सूचना देखते। निमापड़ा गोप नवनिर्माण परिषद पक्षर निमापड़ा देवी मंडप ठारे भारतर पूर्वतन प्रधानमंत्री तथा भारत रत्न अटल बिहारी वाजपेयी उद्देश्य से श्रद्धांजलि सभा अनुष्ठित हो जाएगी। निमापड़ा गोप नवनिर्माण परिषद पक्षर आयोजित यह श्रद्धांजलि सभा में बुद्धिजीवी समाजसेवी राजनैतिक व्यक्ति छात्र और महिला मैंने अंशग्रहण करते। अवसर में कैंडल शोभा निमापड़ा बजार परिक्रमा कर। पिपिली बीजेपी पक्षर सात संख्यार भारतर पूर्वतन प्रधानमंत्री तथा भारत रत्न अटल बिहारी वाजपेयी उद्देश्य से श्रद्धांजलि सभा अनुष्ठित हो जाएगी। बीजेपी पक्षर आयोजित यह श्रद्धांजलि सभा में बीजेपी नेता आश्रित पटनायक नेतृत्व में शताधिक बीजेपी कर्मी बुद्धिजीवी समाजसेवी अंशग्रहण कर भारत रत्न वाजपेयी को अश्लील श्रद्धांजलि ज्ञापन करते। आज बांकी प्रहरी सामाजिक गणमाध्यम ग्रुप और कियापल्ली पंचायतर मिलित तो भावे कियापल्ला पंचायत ठारे महान जननायक भारत रत्न तथा पूर्वतन प्रधानमंत्री स्वर्गत अटल बिहारी वाजपेयी अमर आत्मार सद्गति कामना करने निमंत एक शोक सभा करा। उक्त सभार मुख्य अतिथि भाव संवाद बांकी प्रतिनिधि श्रीजुक्त अरविंद हरिचंदन और कियापल्ला पंचायत बासिंदा और स्वागत भाषण प्रदान करते। ढेंकानाल गौंदिया थाना अंतर्गत सापुआ नाल निकट में टिपर सहित बाइक मुहांमुही धक्का होगा फल घटनास्थल में बाइक आरोही मृत्यु होती। खबर पाई स्थानीय अंचल लोक मैंने घटनास्थल को जा रास्तारोक कर तेरे घटनास्थल में गौंदिया थाना पुलिस पहुंची लोक मानक बुझासुझा कर। ढेंकानाल जिले में भारत रत्न महान जननेता अटल बिहारी वाजपेयी को विकास पुरुष अश्लील श्रद्धांजलि हनुमान मंदिर निकट में वरिष्ठ आईनजीवी कृष्ण साहू नेतृत्व में युवपीढ़ी मानक नहीं अश्लील श्रद्धांजलि अर्पण करने वाजपेयी फटोचित्र पुष्पमाल्य अर्पण पूर्वक दीप प्रज्वलन करते। बजरंग क्लब पक्ष गोपबंधु टाउन हॉल ठारे एक कैंडल शोभायात्रा बाहरी सहर परिक्रमा कर बाजी चौक छक निकट में शहीद बाजी राउत स्मृति स्तंभ निकट में पहुंची वाजपेयी अमर आत्मार सद्गति कामना कर। गंजाम जिला बड़गड़ थाना गांगपुर ग्रामर बहुचर्चित बीजेडी युवनेता सनिया विषय हत्या घटन छह जन को गिरफ्त करी पुलिस सेमानक ठारु गोटे खंडा दुईट बोमा जबत करी। गत 4/5/2018 तारीख दिन बड़गड़ बजार छक बोमा फुटाइवा सह गुली खंडार हाणी हत्या करते सनिया को। यह घटन पूर्व पांच जन गिरफ्त होता बेले किसी दिन तले आस्का थाना 4 माइल छक मुख्य अभियुक्त कालू विशाल को आस्का पुलिस एनकाउंटर करता पुणी आज 6 जन को गिरफ्त कर पुलिस टीम। यह घटन 12 जन को पुलिस गिरफ्त करता बेले आहरी 4 जन ए घटन संपृक्त थिबा एसडीपीओ सूचना देखते। गत 4/5/2018 तारीख दिन प्राय घंटे 30 मिनट समय आमर बड़गड़ 300 गांगपुर ग्राम सनिया विषय को 4 जन अजना दुर्वृत्त बम पकाई खंडार हाँ हत्या करते गुड़ फुटे। ए संक्रांत में आम बड़गड़ थाना 101/2018 केस होता से केस समय आम एसपी साहब टीम गठन करते बड़गड़ आईआईसी आस्का आईआईसी सोरडा आईआईसी आउ एमान जो ये चलता जो तदंत ई
ଆପଣଙ୍କର ଏଇ ଅଳ୍ପ ଦିନ ତଳେ ଦେଖିଥିବେ ଯେଉଁ କାଳୁ ବିଶ୍ୱାଳ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆସ୍କା ନିକଟରେ ଇଏ ହେଇଥିଲା, ସିଏ ହେଲା ଇଏ କେସ୍ର ମୁଖ୍ୟ ଆସାମୀ। ଉତ୍କଳୀୟମ୍ ଫାଉଣ୍ଡେସନ ନୟାଗଡ଼ ଶାଖା ତରଫରୁ ମା ଅସୁରକୁମାରୀ ପୀଠ ବଜ୍ରକୋଟ ରଣପୁରଠାରେ ପରିବେଶ ଓ ବନ୍ୟପ୍ରାଣୀ ସୁରକ୍ଷା ସମ୍ବନ୍ଧୀୟ ଆଲୋଚନା ଚକ୍ର ରାଜୀବ ଲୋଚନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବରେ ଜଙ୍ଗଲ ବିଭାଗର ଅଧିକାରୀ ପ୍ରସନ୍ନ ବିଶ୍ୱାଳଙ୍କ ସମେତ ବିଭିନ୍ନ ବ୍ୟକ୍ତି ବିଶେଷ ଯୋଗଦେଇ ପରିବେଶ ସୁରକ୍ଷା ସମ୍ବନ୍ଧରେ ଆଲୋଚନା ସହ ଅସୁରକୁମାରୀ ପୀଠରେ ବିଭିନ୍ନ ପ୍ରକାର ଚାରା ରୋପଣ କରିଥିଲେ। ଏହାସହ ନୟାଗଡ଼ ଜିଲ୍ଲା ପାଇଁ ଉତ୍କଳୀୟମ୍ ଫାଉଣ୍ଡେସନର ସଭାପତି ପଦ ମନୋନୀତ କରାଯାଇଥିଲା। ଆମର ଜଙ୍ଗଲ ସୁରକ୍ଷା ଏବଂ ପରିବେଶ ସୁରକ୍ଷା ଉପରେ ଏଇ ମିଟିଂ ସେ ଡାକିଥିଲେ। ଏଥିରେ ସମସ୍ତ ଆମର ରଣପୁର ଅଞ୍ଚଳର ସବୁ ମାନ୍ୟଗଣ୍ୟ ବ୍ୟକ୍ତି, ରାଜନୈତିକ, ସାମାଜିକ ଏବଂ ଆର୍ଟିଆଇ ଆକ୍ଟିଭିଷ୍ଟ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ଆଉ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, ଆମେ ୟାକୁ ଆଗକୁ ନେବା। ମୁଁ ବି ପୁରାତନ ପ୍ରାକ୍ତନ ରେଞ୍ଜ ଅଫିସର ହିସାବରେ ଏ ରଣପୁରର ମୁଁ ମଧ୍ୟ ଏଇ ଫାଉଣ୍ଡେସନର କାର୍ଯ୍ୟକ୍ରମରେ ସାମିଲ ହେବି ଏବଂ ନିଶ୍ଚିତ ଭାବେ ଏଇଟା ଗୋଟେ ସଫଳ ହେବ ଆମର ଯେଉଁ ଜଙ୍ଗଲ ସୁରକ୍ଷା ଉପରେ, ଆମର ନିଶ୍ଚିତ ଭାବେ ଏଇଟା ଆଗକୁ ନେବା। ଭଲ ରାସ୍ତାଟିଏ ନଥିଲା, ଲୋକମାନେ ହେଉଥିଲେ ନାହିଁ ନଥିବା ହଇରାଣ, ଫଳରେ କାଦୁଅରେ ଘାଣ୍ଟି ହେଉଥିଲେ ଚାରୋଟି ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ସରକାର ଶୁଣିଲେ ଦୁଃଖ, ଏବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ସୁନ୍ଦର ପକ୍କା ସଡ଼କ ନିର୍ମାଣ ହୋଇଛି। ଏବେ ଗ୍ରାମବାସୀ ଖୁସି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ, ଦେଖିବା ଏ ରିପୋର୍ଟରୁ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଗଅଁଦିଆ ବ୍ଲକର ପୁରୁଖୋଜ ଗଅଁଦିଆ ମଠ ତେନ୍ତୁଳିଆ ଓ ସୋରିସିଆ ପଦାର ଚାରୋଟି ପଞ୍ଚାୟତକୁ ଗୋଟିଏ କରିଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା। ଗତ କିଛି ବର୍ଷ ପୂର୍ବେ ଏହି ରାସ୍ତାଟିରେ ଗ୍ରାମବାସୀ ଛାତ୍ରଛାତ୍ରୀ ଯାଆସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ହେଲେ ପ୍ରଧାନମନ୍ତ୍ରୀଙ୍କ ଗ୍ରାମ୍ୟ ସଡ଼କ ଯୋଜନାରେ ପକ୍କା ରାସ୍ତା ହେବା ପରେ ସେ ଦୁଃଖର ଅବସାନ ଘଟିଛି। 1 କୋଟି 60 ଲକ୍ଷ ଟଙ୍କାରେ ତିଆରି ହୋଇଛି ପକ୍କା ରାସ୍ତା, ଯାହା ତେନ୍ତୁଳିଆ ଗ୍ରାମଠାରୁ ଛାଟଖମ୍ବ ଗ୍ରାମ ପର୍ଯ୍ୟନ୍ତ ପ୍ରାୟ 3.5 କିଲୋମିଟର ଲମ୍ବିଛି। ଏହାଦ୍ୱାରା ଚାରୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାର ଲୋକମାନେ ଉପକୃତ ହୋଇଛନ୍ତି। ଆମେ ଆଜ୍ଞା ରାସ୍ତାରେ ବହୁତ ଆଜ୍ଞା ଅସୁବିଧା ହେଉଥିଲୁ, ଗାଡ଼ି ମଟର କୌଣସି ଆଜ୍ଞା ଯାଇପାରୁନଥିଲା, ମେଡ଼ିକାଲଠୁ ଲଗେଇନା ଭଲ ମନ୍ଦ ପାଇଁ କୌଣସି ଆଜ୍ଞା ଯାଇ ହେଉନଥିଲା। ଏବେ ରାସ୍ତାଟା ହେଇଗଲାଠୁ ଆଜ୍ଞା ବହୁତ ସୁବିଧା ହେଇଗଲା, ଯିବା ପାଇଁ ଥରେ ବହୁତ ସୁବିଧା ହେଇଛି। ସ୍କୁଲକୁ ଯିବା ପାଇଁ ଆଜ୍ଞା ବହୁତ କଦର୍ଯ୍ୟ ଥିଲା, ଯାଇପାରୁନଥିଲେ ପିଲା କାଦୁଅରେ, ତାପରେ ଗାଡ଼ି ମଟର କୌଣସି ଯାଇପାରୁନଥିଲା, ଏମିତି ସବୁ ଆଜ୍ଞା ହେଉଥିଲା। ଖୁସି ଅଛନ୍ତି ଆଜ୍ଞା, ବହୁତ ଭଲ ଅଛୁ ଆମେ। ଆଗରୁ ପୁରା ଖାଲଡ଼ି ପାଇଁ ରାସ୍ତାରେ ଲୋକ ଯିବା ଆସିବା କରିପାରୁନଥିଲେ, କି ଡାକ୍ତରଖାନା କି ମେଡ଼ିକାଲ ଫେଡ଼ିକାଲ କି ବଜାରକୁ ସଉଦା ପାଇଁ ଯାଇପାରୁନଥିଲେ ରାସ୍ତା ଖରାପ ଦେଶରୁ। ଲୋକ ଏବେ ରାସ୍ତା ଭଲ ହେଇଗଲା, ଲୋକ ଯିବା ଆସିବା କରିବାକୁ ସୁବିଧା ହେଇଗଲା ଆଉ। ସେ ଭିତରେ ବି ପିଲାମାନେ ରାସ୍ତାରେ ଭଲ କାଦୁଅ ପାଣି ନାହିଁ, ସୁବିଧାରେ ଯାଇପାରୁଛନ୍ତି ଆଉ। ଆପଣମାନେ ଜାଣିଥିବେ ଛାତକମ୍ବ ରୋଡ଼ଟା ଆମର ଗଅଁଦିଆ ବ୍ଲକରେ କରାଯାଇଛି ଏବଂ ଏଇ ଯେଉଁ ରାସ୍ତାଟି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଅଧୀନରେ କରାଯାଇଛି। ଆପଣମାନେ ଜାଣିଥିବେ ସେଠି ଗୋଟେ ଡଣ୍ଡେବିଣ୍ଡି ବୋଲି ଗୋଟେ ସ୍କୁଲ ରହିଛି ଏବଂ ଗୋଟେ ଛୋଟ ଗାଁଟି ବି ଅଛି, ଯେଉଁଥିରେ କି ପପୁଲେସନ୍ ପାଖାପାଖି 2001 ମସିହା ଅନୁଯାୟୀ 500 ପାଖାପାଖି ରହିଛନ୍ତି। ସେମାନେ ବହୁତ କଷ୍ଟରେ ରହୁଥିଲେ ଏବଂ ଯିବା ପାଇଁ ଗୋଟିଏ ଟ୍ରାକ୍ ରୋଡ଼ ଥିଲା, ତେଣୁ ବର୍ଷା ଦିନରେ ସ୍କୁଲ ପିଲାମାନଙ୍କର ଅସୁବିଧା ହେଉଥିଲା, ଗାଁ ଲୋକଙ୍କର ଅସୁବିଧା ହେଉଥିଲା ଏବଂ ସେଥିପାଇଁ ଏହାକୁ ଆମେ ହୃଦୟଙ୍ଗମ କରି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ତାକୁ ଆମେ ନେଇଥିଲୁ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନୁମୋଦନ ପ୍ରାପ୍ତ ହେଲା ପରେ ଆମେ ଏହାକୁ ଶେଷ କରିଥିଲୁ ଏବଂ ଏଥିପାଇଁ ଆମର 165.39 ଲକ୍ଷ ଏଗ୍ରିମେଣ୍ଟ କଷ୍ଟ ଥିଲା ଏବଂ ତା'ର ମଧ୍ୟ 5 ବର୍ଷର ରକ୍ଷଣାବେକ୍ଷଣ ସେ ଚୁକ୍ତିରେ ମଧ୍ୟ ରହିଛି, ମାନେ ଯେବେଠୁ ସରିଲା ତାଠୁ 5 ବର୍ଷ ପର୍ଯ୍ୟନ୍ତ ସେ ଯେଉଁ ସମ୍ପୃକ୍ତ ଠିକାଦାର ତା'ର ମେଣ୍ଟେନ୍ କରିବ, ରାସ୍ତାଟାକୁ ମେଣ୍ଟେନ୍ କରିବ ଏବଂ ଏଥିରେ ଆମେ BT କରିଥିଲୁ 2.14 କିଲୋମିଟର ଏବଂ କଂକ୍ରିଟ ରୋଡ଼ କରିଥିଲୁ 1.14 କିଲୋମିଟର। ଏଇ ରାସ୍ତାଟିକୁ ଆମର ଏଇ ମଠ ତେନ୍ତୁଳିଆ ସୋରିଛପଦରେ ରାସ୍ତାରେ ମିଶା ଯାଇଥିଲା। ଆପଣଙ୍କର ଦଣ୍ଡେଇବେଣ୍ଡି ପରେ ମଠ ତେନ୍ତୁଳିଆ ସୋରିଛପଦ ରାସ୍ତା ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଥିଲା ଏବଂ ଏଇଟା ଯେହେତୁ ସେଠି ମିଶିଯାଇଛି, ତେଣୁ ବର୍ତ୍ତମାନ ମଠ ତେନ୍ତୁଳିଆ ସୋରିଛପଦର ଲୋକମାନେ ଏଇପଟେ ଛତକମ୍ବ ଦେଇକରି ଗଅଁଦିଆକୁ ଆସିପାରୁଛନ୍ତି। ଏବଂ ତେବେ ତେନ୍ତୁଳିଆଠାରୁ ଛାଟଖମ୍ବ ପର୍ଯ୍ୟନ୍ତ ନୂତନ ରାସ୍ତାଟି ପୂର୍ବରୁ ଏହି ରାସ୍ତାରେ ଆମ୍ବୁଲାନ୍ସ କି ମଟର ସାଇକେଲ ଯିବା ଆସିବା କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିବା ବେଳେ ତେବେ ରାସ୍ତା କାମଟି ସମ୍ପୂର୍ଣ୍ଣ ହୋଇଥିବାରୁ ଚାରୋଟି ପଞ୍ଚାୟତବାସୀଙ୍କୁ ଆଣିଦେଇଛି ଖୁସି। ଏହି ରାସ୍ତାଟି ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।
ଫେଲ୍ ମାରିଛି ସରକାରଙ୍କ ସର୍ବଶିକ୍ଷା ଅଭିଯାନ। ସଭିଏ ପଢ଼ିବେ ସଭିଏ ବଢ଼ିବେ ଏହି ଲକ୍ଷ୍ୟ ନେଇ ସରକାର ସର୍ବଶିକ୍ଷା ଅଭିଯାନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ସହ ଉତ୍ତମ ଭିତ୍ତିଭୂମିର ବିକାଶ ପାଇଁ ଏହି ଯୋଜନା ଉଦ୍ଦିଷ୍ଟ। ହେଲେ ଏବେ ବି ଏମିତି ଅନେକ ସ୍କୁଲ ଅଛି ଯେଉଁଠି ପହଞ୍ଚି ପାରୁନି ସରକାରଙ୍କ ଏହି ଯୋଜନାମାନ। ଯାହାର ଉଦାହରଣ ହେଉଛି ନୂଆପଡ଼ା ଜିଲ୍ଲା ସଦର ମହକୁମା ସାରାବଙ୍ଗ ଗ୍ରାମ ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟ। ଅସରାଏ ବର୍ଷା ହେଲେ ଶ୍ରେଣୀଗୃହରେ ଜମିଯାଏ ଆଣ୍ଠୁଏ ପାଣି, ଆଉ ବାଧ୍ୟ ହୋଇ ସେହି ପାଣି ଭିତରେ ପିଲାମାନେ ପାଠ ପଢ଼ିବା ପାଇଁ ବାଧ୍ୟ ହୁଅନ୍ତି। ଦେଖିବା ନୂଆପଡ଼ାରୁ ଏହି ରିପୋର୍ଟ। ଇଏ ହେଉଛି ନୂଆପଡ଼ା ଜିଲ୍ଲା ସଦର ମହକୁମା ସାରାବଙ୍ଗ ଗ୍ରାମସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏଠି ଅବ୍ୟବସ୍ଥା ଭିତରେ ଚାଲିଛି ପାଠପଢ଼ା, ଆଣ୍ଠୁଏ ପାଣିରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟରେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସ୍ୱଳ୍ପ ବର୍ଷା ହେଲେ ସ୍କୁଲ କୋଠରୀ ଭିତରେ ପଶିଯାଉଛି ନାଳ ନର୍ଦ୍ଦମା ପାଣି। ସ୍କୁଲ ପରିସରରେ ଥିବା ଅଳିଆ ଆବର୍ଜନା ସହ ସାପ ବେଙ୍ଗ ପାଣି ସହ ପଶି ଆସୁଥିବା ବେଳେ ଗୋଳିଆ ପାଣି ସଂସ୍ପର୍ଶରେ ଆସି କାଛ କୁଣ୍ଡିଆ ଭଳି ରୋଗରେ ଆକ୍ରାନ୍ତ ହେଉଥିବା ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଆମେ 8 ବର୍ଷ ହେଲାନି, ସବୁ ବର୍ଷ ପାଣି ଆସି ପାଣି ଆମେ ଅଦା ହେଇଯାସି ଆମର କପଡ଼ା, ଆଉ ଆମେ ଆମ କୋଠରୀଟି ବହୁତ କାଦୁଅ ହେସି, ଆମେ ଆମର ଯେ ଆମର କୋଠରୀଟି ସାପ ମାନେ ଆସି ଯାଇସନ୍। ତେବେ ଏଭଳି ସମସ୍ୟା ଦିନେ କି ଓଡ଼ିଆ ଆଗରୁ ନୁହେଁ, ବରଂ ଦୀର୍ଘ ବର୍ଷରୁ ଚାଲି ଆସୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଛାତ୍ରଛାତ୍ରୀମାନେ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏହି ସମସ୍ୟାର କୌଣସି ସମାଧାନ ହୋଇନଥିବା ଦେଖିବାକୁ ମିଳିଛି। ମୁଁ ସବୁ ମାନେ ଉପରିସ୍ଥ ସବୁ କର୍ମଚାରୀମାନଙ୍କୁ, ଆମର କର୍ମଚାରୀମାନେ ବିଡ଼ିଓ ଆସିଥିଲେ, ବିଡ଼ିଓଙ୍କୁ କହିଥିଲେ, ବିଡ଼ିଓ ମଧ୍ୟ ଫଟୋ ଫଟୋ ଉଠେଇକି ନେଇଛନ୍ତି, ଆଉ ସରପଞ୍ଚ ମଧ୍ୟ ଆସିଛନ୍ତି, ସରପଞ୍ଚ ମଧ୍ୟ ମୋର କାମ ସବୁ କରିଦେବି, ଆପଣଙ୍କର ଏସବୁ ପାଣି ନିଷ୍କାସନ ବ୍ୟବସ୍ଥା କରିଦେବି ବୋଲି କହିକି ଯାଇଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ବ୍ଲକ ପାଖରେ କୌଣସି ଫଣ୍ଡ ନାହିଁ ଯେଉଁଟାକି ଦେଇହେବ, କିନ୍ତୁ ପଞ୍ଚାୟତ ଏବେ ସବୁ ପ୍ରକାର ପ୍ରୋଗ୍ରାମ ଗୁଡ଼ାକ, ସ୍କୁଲ ହେଉ କି ଅଙ୍ଗନବାଡ଼ି ହେଉ କି ରୋଡ୍ ରାସ୍ତା ଯାହା ହେଉ, ତାଙ୍କର ଯେଉଁ CFC SFC ଟଙ୍କା ଅଛି ସେଇଠି ସେମାନେ ଖର୍ଚ୍ଚ କରିପାରିବେ, କିନ୍ତୁ ଏହାର ପାଇଁ କୌଣସି ଫଣ୍ଡ ବ୍ଲକ ପାଖରେ ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ନଜର ଏମାନଙ୍କ ଉପରେ ପଡୁଛି। ଏ ହେଉଛି ସାରାବଙ୍ଗ ନୋଡାଲ ହାଇସ୍କୁଲର ଦୃଶ୍ୟ। ଏହା ସ୍କୁଲ ନୁହେଁ, ସତେ ଯେମିତି ଲାଗୁଛି ଏକ ଜଳପୂର୍ଣ୍ଣ ଏକ ପୋଖରୀ ଭଳି। ଏହି ସମସ୍ୟା ଏ ବର୍ଷ ଖାଲି ନୁହେଁ, ଦୀର୍ଘ 8-10 ବର୍ଷରୁ ଦେଖିବାକୁ ମିଳିଛି। ଏହି ପରିସ୍ଥିତିରେ ପ୍ରଶାସନ ପାଖରେ ଯେତେ ଗୁହାରି କଲେ ମଧ୍ୟ ଦୃଷ୍ଟି ପଡ଼ୁନାହିଁ ସରକାରଙ୍କର। ଆଗକୁ ଦେଖିବାକୁ ରହିଲା କେତେ ବର୍ଷ ଆଉ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡ, ହେଡ଼ଲାଇନ୍ ଓଡ଼ିଶା, ନୂଆପଡ଼ା। ବଲାଙ୍ଗୀର ସାମ୍ବାଦିକ ଭବନରେ ମଧ୍ୟ ବାଜପେୟୀଙ୍କ ଶୋକସଭାରେ ବରିଷ୍ଠ ସାମ୍ବାଦିକମାନଙ୍କ ଉପସ୍ଥିତିରେ ବାଜପେୟୀଙ୍କ ସ୍ମୃତିରେ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଜନୀତିରୁ ଅବସର ନେବାର ଦୀର୍ଘ ବର୍ଷ ପରେ ମଧ୍ୟ ଜଣେ ନେତାଙ୍କ ପ୍ରତି ଯେ ଏତେ ଶ୍ରଦ୍ଧା ରହିଛି ତାର ପ୍ରମାଣ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଗତକାଲି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା, ମହାନ ଜନନାୟକ, ଗୋଟେ ଅଜସ୍ୱିନୀ ବକ୍ତା ଯିଏ ଥିଲେ, ଯିଏକି କୋଟି କୋଟି ଲୋକଙ୍କ ହୃଦୟରେ ନିଜର ବାସସ୍ଥାନ କରିଥିଲେ, ଆଜି ସମଗ୍ର ବିଶ୍ୱ ତାଙ୍କୁ ଝୁରି ମରୁଛେ। ଆଜି ସେହି ନେତା ପରମ ପୂଜ୍ୟ ପରମ ପୂଜନୀୟ ମାନନୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ହେଇଛି କାଲି, ଆଉ ତାଙ୍କର ସ୍ମୃତିରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଅର୍ପଣ କରାହେଉଛି ଏଇନେ। ଆଉ ଏଇଟା ହେଉଛି ପବ୍ଲିକ କାର୍ଯ୍ୟକ୍ରମ, ଏଥିରେ ବଲାଙ୍ଗୀରବାସୀ ସମସ୍ତେ ଆସିକରି ଯେଉଁମାନେ ବାଜପେୟୀଙ୍କୁ ଭଲ ପାଉଥିଲେ, ବାଜପେୟୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇକରି ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି କଳ୍ପନା କରିଥିଲେ, ପଣ ନେଇଥିଲେ, ସେମାନେ ଆସିକରି ଆଜି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍, ଆଜି ଏହି କାର୍ଯ୍ୟକ୍ରମ କରାହେଇଛେ। ଢେଙ୍କାନାଳ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଷଷ୍ଠ ରାଜ୍ୟସ୍ତରୀୟ ସମ୍ମିଳନୀ 2 ଦିନ ଧରି ସ୍ଥାନୀୟ ଗଣେଶ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 11 ଘଟିକା ସମୟରେ ବାଲଟାକ୍ସଠାରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ଗଣେଶ ମଣ୍ଡପଠାରେ ପହଞ୍ଚିଥିଲା। ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବରେ ସମ୍ପାଦକ CPI ଓଡ଼ିଶା ଆଶିଷ କାନୁନଙ୍କ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆମର ତ ସାମ୍ବିଧାନିକ ନିୟମ ଅନୁସାରେ ପ୍ରତି 3 ବର୍ଷରେ ରାଜ୍ୟ ସମ୍ମିଳନୀ ହୁଏ, କିନ୍ତୁ ଆଜି ସମ୍ମିଳନୀରେ ଆମର ସବୁଠୁ ବଡ଼ କଥା ହେଉଛି 2 ଦିନ ଧରି ଏଇଠି ଆମର ଗଣେଶ ମଣ୍ଡପରେ ହେଉଛି। ବଡ଼ କଥା ହେଉଛି ଆଗାମୀ ଦିନରେ ପୂର୍ବରୁ ଯେଉଁ ଖାଦ୍ୟ ସମସ୍ୟା ଆମ ପାଇଁ ଦେଖାଦେଇଛି, ଆମର 20 ପଇସାରେ ତେଲ ଲୁଣ ମସଲା ଏବଂ 5 ଅଣ୍ଡା ଯାହାର ରେଟ୍ ସ୍ଥାନୀୟ ମାର୍କେଟରେ 6 ଟଙ୍କା, ତାକୁ 5.50 ଟଙ୍କାରେ ସରକାର କିଣିବା ପାଇଁ ଦେଉଛନ୍ତି। ଆଉ ଜାଳେଣୀର ଦାମ 20 ପଇସା ମୁଣ୍ଡ ପିଛା ହେଲେ ଗୋଟେ କେନ୍ଦ୍ରରେ 10ଟା ପିଲାରେ 2 ଟଙ୍କାର କାଠ, କେମିତି ରୋଷେଇ ହେବ, କେମିତି କାର୍ଯ୍ୟ ହେବ, ସେଇଟା ସମସ୍ତଙ୍କ ଭିତରେ ଗୋଟେ ମନ ଭିତରେ କ୍ଷୋଭ ସୃଷ୍ଟି କରୁଛି। ଓଡ଼ିଶା ରାଜ୍ୟକା ଆଜ ଛଠା ସମ୍ମିଳନ ହେ, ଆଉ ସମ୍ମିଳନୀକେ ଅବସର ପର ମୁଁ ଶିରକତ କରି ରହି ହୁଁ।
मैं भारत सरकार से मांग करती हूँ कि आंगनबाड़ी सेविका और सहायिका को फोर्थ ग्रेड और थर्ड ग्रेड का दर्जा दिया जाए। जब तक फोर्थ ग्रेड और थर्ड ग्रेड का दर्जा नहीं देती है भारत सरकार, तब तक न्यूनतम मजदूरी 18,000 रुपया हमारी आंगनबाड़ी सेविका और सहायिका को तय करे। मूल लक्ष्य रहुचि आमर यूनियन संविधान अनुसार प्रति 3 वर्ष मध्य संगठन सम्मेलनी कराए, यहाँ चिराचरित भाव में यूनियन प्रतिष्ठा चलती आम षष्ठ सम्मेलनी प्राय 18 वर्ष होगा। तेणु एथि मुख्यतः दाबी हम जो जिनस आम विगत दिन में 3 वर्ष भितर कौन आचिवमेंट करूँ एवं आगामी दिन समस्याटा कौन, ये समस्या को लेकिन किभली भाव में आंदोलन करूँ ये संपर्क आज सम्मेलनी आह्वान दि जा। शस्ता है इलिश किलो प्रति 700 रु 2,000 टंका पर्यंत दाम रे इलिश माछ बिक्री होता बेले एबे जोड़ा 120 टंका रु 400 टंका मध्य बिक्री होची। इलिश माछ शस्ता होबा परे पारादीप 18 बांकी बाली प्लॉट रे लोकों को भीड़ जमी। गत 2 दिन हेबो पारादीप मुहाण रे मत्स्यजीवी माने प्रचुर परिमाण रे इलिश माछ मारुथिबारु एबे 18 बांकी बाली प्लॉट रे प्रबल इलिश माछ बिक्री होथिबार देखिवा को मिलिछि। विभिन्न शिल्प कारखानार प्रदूषण जकु 6 रु 7 वर्ष हेलानी इलिश आमदनी कम थिबारु मूल्य वृद्धि पाउथला। गत वर्ष यहीपर इलिश सस्ता होबार पारादीप तथा राज्य विभिन्न स्थान लोके आसी इलिश किणुथिबार देखिवा को मिलिथिला। इलिश माछर स्वाद अन्य माछटारु संपूर्ण भिन्न होइथिबारु एहाकु नै लोकंक मध्यरे प्रबल दुर्बलता थाए। जेउ माछकु किछि दिन पूर्वरु लोके 1,000 टंका रु 700 2,000 टंका दे किणुथिले ताहा एबे जोडा पिछा 120 टंकारे बिक्री होउछि। तबे इलिश माछर दर कम रहिथिबारु धन्य गरीब समस्त एही माछ किणि पारुछन्ति। नाउ यू आर वाचिंग ओडिसास फास्ट फिशिंग चैनल। केरल रे बन्या परिस्थिति गंभीर होबार लागिछि। एपरि बन्या सेठारे केबे होइनथिबा स्थानीय बासिंदा माने कहिछन्ति। तबे केरल बन्या पीडितांक लागि समवेदनार सो छुटिबार लागिछि। प्रधानमंत्री नरेन्द्र मोदी केरल रे परिस्थिति आकाश मार्गरु बुली देखिबा सह बन्या पीडितांक पई 500 कोटी टंकार सहायता राशि घोषणा करथिबा सूचना मिलिछि। तबे केरल रे वर्तमान समय रे मध्य परिस्थिति गंभीर रहिछि। प्रबल वर्षा हेबारु अनेक लोक बेसहारा होइ पडिछन्ति। राज्यर 100 ड्याम रो गेट खोला जाइथिबा कारणरु अनेक स्थान रे पानी जमि रहिछि। सेठाकर लोक मानक सरकार पक्षर केतेक स्थान में रंधा खाद्य जगै दी जाए। राज्यर समस्त स्कूल और कॉलेज बंद रखा सह कोटी विमान बंदर को आसंता 26 तारीख पर्यंत बंद रखा जाता सूचना मिली। सरकार स्तर मिलता सूचना अनुसार केरल में बनार 324 जन लोकों मृत्यु हो सारे। सेपटे पुणि थे वर्षा प्रबल होबार पूर्वानुमान कर आंचलिक पापाग विभाग। सहर अनेक स्थान में पा जमी रही समस्त स्थान को जोजग करवा संभव हो पारि ना, तेणु लोक उद्धार कार्य बाधा उपजुच्च। सारा भारत केरल को सहायतार हाथ बढ़ाई अनेक राज्य। तबे निकटे ओडिशा मध्य 5 कोटी टंकार सहायता राशि घोषणा करिबा सह ओडिशार अग्निशम विभाग कर्मचारी माने सेठाकु उद्धार कार्य जाइथिबा जणापडिछि। तबे पीबा पानीर घोर समस्या देखा देथिबारु नौसेना पक्षरु 8 लक्ष लिटर सेठारे पहुँचा जाइथिबा सूचना मिलिछि। तबे राज्य सरकार जेउ 12टी जिल्ला रे रेड अलर्ट घोषणा करथिले वर्तमान सेइ मध्यरु 2टी जिल्ला उपरु एही अलर्ट कु उठाइ निया जाइछि। Business school there called SCMS, and I was shocked to learn that it's the water has gone up to the second floor. It's a beautiful building, most modern building. I have in fact organized once a international conference there of Harvard University and Tsinghua University of China with the SCMS. And all the delegates who came from China and the United States, and they were so impressed with the infrastructure of the institute. Pakistan ro nua pradhanmantri bhabe shapath nele Imran Khan. Islamabad sthita president house re shapath grahan utsav anushtito hoichi. Ei utsav re Pakistan ro 22tam pradhanmantri bhabe shapath neichanti Imran Khan. Gato sadharan nirbachan re tanko dol PTI 116 asan re bijay heba saha sabutharu bada dol bhabe ubha hoithila. जेउंथि पई से पाकिस्तानर प्रधानमंत्री हेबा एक प्रकार स्पष्ट हो जाइतिला। तबे पाकिस्तानर नवगठित जातीय परिषदर गतकाली निर्वाचन होइतिला जेउंथरे इमरान 176टी भोट पई प्रधानमंत्री भाबे निर्वाचित होइछन्ति। तांको प्रतिद्वंद्वी पाकिस्तान मुस्लिम लीग नेता शाहबाज शरीफ 96टी भोट पाइथिले। इमरान शपथ ग्रहण उत्सवरे जोग दैछन्ति क्रिकेटरु राजनेता पाल्टिथिबा नवज्योति सिंह सिद्धू। वागा बॉर्डर दे लाहौर रे पहुंचा परे सेठारु विमान रे इस्लामाबाद जाइछन्ति सिद्धू। तबे सिद्धूंक पाकिस्तान गस्त को विभिन्न महलरु विरोध करा जाइछि। उत्तर पश्चिम बंगोपसगर में सृष्टि घूर्णिबलय लघुचाप रे परिणत होइछि। यार प्रभाव में 24 घंटा मध्य 11टी जिले में प्रबल वर्षा हेबो। एने भुवनेश्वर आंचलिक पानीपाग विभाग पूर्वानुमान करिछि। गजपति गंजाम रायगढ़ कोरापुट मालकानगिरी कंधमाल पुरी खोर्धा कटक जगतसिंहपुर जिले में प्रबल अति प्रबल वर्षा हेबो।
ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବି ବର୍ଷା ଲାଗି ରହିବ। ଆଗାମୀ ତିନି ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରେ। ରହୁଛୁ, ନମସ୍କାର।